ନମସ୍କାର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣ ଦେଖୁଛନ୍ତି ଅଫିସିଆଲି ରଞ୍ଜନ ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ବ୍ରଦର ରଞ୍ଜନ ମଲ୍ଲିକ। ଆଜିକାର ଶାସ୍ତ୍ରାଂଶ ରହିଛି ମାଥ୍ୟୁ ଲିଖିତ ସୁସମାଚାର 24 ପର୍ବ 46ରୁ 51। ଏଠିକାର ଶାସ୍ତ୍ର ପାଠକୁ ଆପଣମାନେ ଧ୍ୟାନର ସହକାରେ ପଢ଼ନ୍ତୁ, ପୁଣି ଦେଖନ୍ତୁ। କାହିଁକି ମୋର କହିବାର ଶୈଳୀ ଠିକ୍ ଆପଣଙ୍କ ସମ୍ମୁଖରେ ହୋଇନପାରେ, ତେଣୁ ଆପଣମାନେ ପ୍ରଥମରେ ପଢ଼ନ୍ତୁ, ଦ୍ୱିତୀୟରେ ଶୁଣନ୍ତୁ। ଦେଖନ୍ତୁ ଈଶ୍ୱରଙ୍କ ଲୋକମାନେ, ଏଠି ଲେଖା ଅଛି ଯେ ଯେଉଁମାନେ କି ପ୍ରଭୁଙ୍କର ଆସିବାର ବିଳମ୍ବ ବୋଲି ଭାବନ୍ତି, ଏବେ ପୁଣି ପ୍ରଭୁ ଆସିବେ, ଆଉ କେତେବେଳେ ଆସିବେ ତାର ସୀମା ନାହିଁ, ସମୟ ହେଇନାହିଁ, ଏପରି ଯେ କେତେକ ଲୋକ କହନ୍ତି ନା, ସେମାନଙ୍କ ପାଇଁ ଶିକ୍ଷା ଅଛି। ଆଉ ଯେଉଁ ଯେଉଁମାନେ ମଦ ପିଇକି ମାତାଲ ହୁଅନ୍ତି, ସେମାନଙ୍କ ପାଇଁ ରହିଅଛି। ଏଠି ମୁଁ କିଛି ସମୟ ପୂର୍ବରୁ ମୁଁ ପଢ଼ୁଥିଲି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ, ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ଯଦି ଉତ୍ତମ କର୍ମ କରିନାହାନ୍ତି, ସେମାନଙ୍କ ପାଇଁ ଅତି ଭୟଙ୍କର ଦଣ୍ଡ ରହିଅଛି। ମୁଁ ହେଉ ବା ଆପଣମାନେ ହୁଅନ୍ତୁ, ଯେଉଁମାନେ ଆମେ କରିନାହୁଁ, ସେ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ଦଣ୍ଡ ରହିଛି। ଆମେ ଆଜି ପ୍ରଭୁ ଆମକୁ ଦଣ୍ଡ ଦେଉନାହାନ୍ତି ତ ଆମେ ମଦ ପିଇକି ମାତାଲ ହେଉଛୁ। ପ୍ରଭୁ ଆମକୁ ଦଣ୍ଡ ଦେଉନାହାନ୍ତି, ଚୋରି କରୁଛୁ। ପ୍ରଭୁ ଆମକୁ ଦଣ୍ଡ ଦେଉନାହାନ୍ତି ତ ଆମେ କ'ଣ କରୁଛୁ? ବ୍ୟଭିଚାରୀ କରୁଛୁ। ପ୍ରଭୁ ଆମକୁ ଦଣ୍ଡ ଦେଉନାହାନ୍ତି, ବାପା ମାଆଙ୍କର ବାଧ୍ୟ ହେଉଛୁ। କିନ୍ତୁ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣମାନେ ଏବଂ ମୁଁ ଜାଗ୍ରତ ରହିବାକୁ ପଡ଼ିବ, ଯେ ଚିନ୍ତା କରିବାକୁ ପଡ଼ିବ ଯେ ନିଶ୍ଚୟ ପ୍ରଭୁ ଦିନେ ନା ଦିନେ ଆସିବେ। ସିଏ ଆମର କର୍ମ ଅନୁସାରେ ସିଏ ଆମକୁ ଫଳ ଦେବେ। କେତେକ ଲୋକ ଭାବନ୍ତି ପ୍ରଭୁ ଆସିବେ ନାହିଁ, ଆଉ ଯେଉଁମାନେ ମଦ ପିଅନ୍ତି ସେମାନେ ମଧ୍ୟ ଭାବନ୍ତି ପ୍ରଭୁ ଆଉ ଆସିବେ ନାହିଁ, କେତେବେଳେ ଯେ ଆସିବେ ତାହା ଆମେ ଜାଣୁନା, କିଏ ବି ଜାଣିନାହୁଁ ସତ। କିନ୍ତୁ ଆମେ ଜାଗ୍ରତ ରହିବାକୁ ତ ଜାଣିଛୁ ନା, ପ୍ରସ୍ତୁତ ରହିବାକୁ ତ ଜାଣିଛୁ ନା। ଆମେ ମଦ ପିଇକି ଆମେ ମାତାଲ ହେବାକୁ ଆମର କ'ଣ ଆବଶ୍ୟକ ରହିଛି? କିଛି ଆବଶ୍ୟକ ନୁହେଁ। ଆଉ ଆପଣମାନେ ଭାବୁଛନ୍ତି ଖାଲି ପିଇବା ଦ୍ୱାରା ସେ ପ୍ରଭୁ ଦଣ୍ଡ ଦେବେ ବୋଲି, ଆଉ ସେଠିରେ ସହଯୋଗ କଲେ ମଧ୍ୟ ସେ ଦଣ୍ଡ ଆଜିକାର ଶାସ୍ତ୍ରାଂଶରେ ରହିଅଛି ଯେ ମଦୁଆମାନଙ୍କ ସହିତ ସେ ଖାଆ ପିଆ କଲେ ମଧ୍ୟ ସିଏ ସେଇ ଦଣ୍ଡରେ ଦଣ୍ଡିତ ହେବ। ଯେ ମଦ ପିଇବା ଲୋକ ଯେଉଁ ଦଣ୍ଡରେ ଦଣ୍ଡିତ ହେବ, ସେ ଖାଆ ପିଆ ଲୋକ ମଧ୍ୟ ସେଇ ଦଣ୍ଡରେ ଦଣ୍ଡିତ ହେବ। ଆପଣମାନେ ଆଉ ମୁଁ ଭାବିବା ଆବଶ୍ୟକ ନୁହେଁ ଖାଲି ପିଇବା ମଦୁଆମାନଙ୍କ ସହିତ ସାଙ୍ଗ ହେଲେ କ'ଣ ଅଛି, କିଛି କ୍ଷତି ହେବ ନାହିଁ ବୋଲି। ଈଶ୍ୱରଙ୍କ ପ୍ରିୟ ଲୋକମାନେ, କ୍ଷତି ଅଛି, ନିଶ୍ଚୟ ଅଛି। ବାଇବଲର ଯେଉଁ କାଳେ ଲେଖା ଅଛି ସେ କାଳେ ନିଶ୍ଚୟ ପୂରଣ ହେବ। ଆପଣମାନେ ଏହା ବିଶ୍ୱାସ କରନ୍ତୁ। ଭାବୁଛନ୍ତି ମଦ ପିଇକି ଆକୁ ତାକୁ ଦରାଣ୍ଡି କଲେ, ଗୁଣ୍ଡାଗିରି ଦାଦାଗିରି କଲେ ରକ୍ଷା ପାଇବ ବୋଲି, କିଛି ଦଣ୍ଡ ତ ହେଉନାହିଁ। ଆକୁ ତାକୁ ଆମେ ଧମକାଇ ରଖିବା, ଆକୁ ତାକୁ ଆମେ ଡରେଇ ହଡ଼ପ କରି, ପ୍ରତ୍ୟେକ ଜିନିଷକୁ ହଡ଼ପ କରି ଆମେ କ'ଣ କରିବା, ନିଜର କରିବା ବୋଲି ଭାବୁଛନ୍ତି କି? ପ୍ରିୟର ମୋର ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ମଦୁଆ ଭାଇମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ସୁଧୁରି ଯାଆନ୍ତୁ, ଆଉ ସମୟ ନାହିଁ। ଆଉ କେବେ ଯେ ପ୍ରଭୁ ଆସିବେ ତାହା ଆମେ ଜାଣିନାହୁଁ। ତେଣୁ ଆମେ ପ୍ରଭୁଙ୍କର ଦିନ ଆସିବା ପୂର୍ବରୁ ଆମେ ନିଜକୁ ସୁଧୁରାଇବାକୁ ପଡ଼ିବ। ତେଣୁ ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କୁ ଏବଂ ମୋତେ, ଆମେ ଯେତେ ପାପ କଲେ ମଧ୍ୟ ପ୍ରଭୁ ଆମକୁ କ'ଣ କରନ୍ତି? ଦୟା କରନ୍ତି ବୋଲି ଆମକୁ ଏଇ ଜଗତରେ ରଖିଛନ୍ତି। ଏ ଜଗତରେ ଆମ କାହା ଦ୍ୱାରା ଅଛୁ, କେଉଁଥିପାଇଁ ଅଛୁ, ତାହାକୁ ଆମେ ସମୀକ୍ଷା କରିବାକୁ ପଡ଼ିବ। ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣମାନେ ଆଉ ମୁଁ ଯେ କେଡ଼େ ଦୁର୍ଭାଗ୍ୟ ଲୋକ ଯେ ଆମେ ସେହି ସମୀକ୍ଷା କରିପାରିନାହୁଁ ପ୍ରଭୁ ଆମକୁ କ'ଣ ପାଇଁ ରଖିଛନ୍ତି। ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ସତର୍କ କରାନ୍ତୁ। ଯେଉଁମାନେ ମଦୁଆରେ ମଦ୍ୟରେ ରହିଅଛନ୍ତି, ଯେଉଁମାନେ ବ୍ୟଭିଚାରରେ ରହିଅଛନ୍ତି, ଯେଉଁମାନେ କୁଅଭିଳାସରେ କାମଭିଳାସରେ ରହିଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ଆପଣମାନେ ସଚେତନ ଦିଅନ୍ତୁ। ଏଇଠି ଏପରି ଗୋଟିଏ ଦଣ୍ଡ ରହିଛି ଯାହାକି କଦାପି ଶେଷ ହେବ ନାହିଁ। ସେଇ ଦଣ୍ଡ, ସେଇ କଷ୍ଟ, ସେଇ କାରାଗାର କଦାପି ଶେଷ ହେବ ନାହିଁ। ଏପରି କାରାଗାର ପାପୀମାନଙ୍କ ପାଇଁ ରଖିଛନ୍ତି। ଯେଉଁମାନେ ଆପଣ ହଉ ବା ମୁଁ ହଉ, ଯେଉଁମାନେ ଅବହେଳାରେ ରହୁଛୁ, ଆମମାନଙ୍କ ପାଇଁ ଏପରି ଦୁର୍ଦ୍ଦଶା ଦିନ ଆସୁଅଛି। ତେଣୁ ଆମେ କ'ଣ କରିବା? ସେଇ ମଦ୍ୟପାନରୁ, ସେଇ ବ୍ୟଭିଚାରରୁ, ସେଇ କାମ ବିଳାସରୁ, କୁଅବିଳାସରୁ, ଚୋରିରୁ, ମନ୍ଦାତ୍ମାମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ସେଇ ପ୍ରଭୁଙ୍କୁ ଆସିବା ସମୟରେ ଉତ୍ତମ ନିକାଶ ଦେଇପାରିବା। ସେଇ ପ୍ରଭୁ ଆସିବା ସମୟରେ ଆମେ ତାଙ୍କ ସହ ମଧ୍ୟ ଆମେ ମିଳନ କରିପାରିବା, ତାଙ୍କ ସହ ମଧ୍ୟ ସ୍ୱର୍ଗାରୋହଣ କରିପାରିବା। ତେବେ ଆମେ ପ୍ରକୃତ ଈଶ୍ୱରଙ୍କ ପୁତ୍ର ବୋଲି ଆମେ କ'ଣ ହେବା? ଲିପିବଦ୍ଧ ହେବା। ଆସନ୍ତୁ ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣମାନେ ଆଉ ମୁଁ ନିଶ୍ଚିତ ଭାବରେ ଜାଗ୍ରତ ରହିବା। ଆଉ ଯେତେକ ବି ଭାଇ ଓ ଭଉଣୀମାନେ ମଦ୍ୟପାନରେ, ଯା କାମ ଅବିଶାଳ କୁଅବିଶାଳରେ ମାନେ କୁପଥରେ ଗମନ କରନ୍ତି, ସେ ପ୍ରତ୍ୟେକଙ୍କୁ ସଚେତନ ଦେବାର ଆମର କର୍ତ୍ତବ୍ୟ। ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।